ଆଜିକାଲିର ଏହି ଯୁବପିଢ଼ିମାନଙ୍କ ଠାରେ କୁଞ୍ଚିତ ତ୍ୱଚା ଏକ ବହୁତ ବଡ଼ ସମସ୍ୟା। ଖାଦ୍ୟରେ ପୋଷଣର ଅଭାବ ଏବଂ ବ୍ୟସ୍ତବହୁଳ ଜୀବନଶୈଳୀ ମଧ୍ୟରେ ଆମେ ଆମ ଶରୀର ଉପରେ ଧ୍ୟାନ ଦେଇ ନଥାଉ। ତେଣୁ ବହୁତ କମ୍ ବୟସରେ ଯୁବକ ଯୁବତୀମାନଙ୍କର ଚେହେରାରେ ଚର୍ମ କୁଞ୍ଚନ ଭଳି ସମସ୍ୟା ଦେଖାଦେଇଥାଏ ଏବଂ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ମାଡ଼ି ବସେ। ତେଣୁ ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଏମିତି ଘରୋଇ ଉପଚାର ନେଇ ଆସିଛି, ଯାହାର ବ୍ୟବହାର କରିବା ଦ୍ୱାରା ଚର୍ମ କୁଞ୍ଚନ ଭଳି ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ଚେହେରାରେ ସବୁବେଳେ ଯୁବାବସ୍ଥାର ଝଲକ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ତୁଳସୀ ପତ୍ର ଆମ ସମସ୍ତଙ୍କ ଘରେ ଦେଖିବାକୁ ମିଳେ। କିଛି ଲୋକ ଧାର୍ମିକ ମାନ୍ୟତା କାରଣରୁ ତୁଳସୀ ଗଛକୁ ରଖିଥିବା ବେଳେ ଆଉ କିଛି ଲୋକ ଔଷଧୀୟ ଗୁଣ ପାଇଁ ଘରେ ତୁଳସୀ ଗଛ ଲଗାଇଥାନ୍ତି। ଫ୍ରେଣ୍ଡସ୍, ତୁଳସୀ ପତ୍ର ଆମ ସ୍କିନ୍ରେ ଔଷଧ ଭଳି କାମ କରିଥାଏ। ତୁଳସୀର ପତ୍ରକୁ ଆମ ଚେହେରାରେ ବ୍ୟବହାର କରିବା ଦ୍ୱାରା ଆମ ସ୍କିନ୍ ଟାଇଟ୍ ହେବା ସହିତ ଚର୍ମ କୁଞ୍ଚନ ଗାୟବ ହୋଇଯାଏ, ଯାହାଦ୍ୱାରା ଆପଣ ଯେତେ ବୟସ୍କ ହୁଅନ୍ତୁ ନା କାହିଁକି, ଆପଣ ଯୁବକ ଭଳି ଦେଖାଯିବେ। ଚର୍ମ କୁଞ୍ଚନକୁ ଦୂର କରିବା ପାଇଁ ଆପଣମାନେ ତୁଳସୀକୁ ବ୍ୟବହାର କରିପାରିବେ କିମ୍ବା ତୁଳସୀ ପତ୍ରର ପାଉଡରକୁ ନେଇପାରିବେ। ତୁଳସୀ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ପେଷ୍ଟ ବନାନ୍ତୁ କିମ୍ବା ତୁଳସୀ ପାଉଡରରେ ପାଣି ମିଶାଇ ତାକୁ ପେଷ୍ଟ କରନ୍ତୁ। ଏବେ ଏହି ପେଷ୍ଟକୁ ଫେସ୍ରେ ଲଗାଇ ଶୁଖିବାକୁ ଛାଡ଼ି ଦିଅନ୍ତୁ। 15 ମିନିଟ୍ ପରେ ଥଣ୍ଡା ପାଣିରେ ଚେହେରାକୁ ଧୋଇ ଦିଅନ୍ତୁ। ଏହାକୁ ସପ୍ତାହରେ ଦୁଇଥର ଏବଂ 2ରୁ 3 ମାସ ଲଗାତାର କରିବାକୁ ହେବ। ଏହାର ବ୍ୟବହାର ଦ୍ୱାରା ଆପଣଙ୍କର ସ୍କିନ୍ ଟାଇଟ୍ ହୋଇଯିବ ଓ ଚର୍ମ କୁଞ୍ଚନ ଦୂର ହୋଇଯିବ ଏବଂ ଆପଣ ଯୁବକ ଭଳି ଦେଖାଯିବାକୁ ଲାଗିବେ। ତୁଳସୀ ପତ୍ର କେବଳ ଚର୍ମ କୁଞ୍ଚନ ନୁହେଁ, ବରଂ ଆପଣଙ୍କର ବ୍ରଣ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଆଜିକାଲିର ଯୁବପିଢ଼ିମାନେ ଶାରୀରିକ ପରିଶ୍ରମ କରୁନାହାନ୍ତି ଏବଂ ଜଙ୍କ ଫୁଡ଼ର ବ୍ୟବହାର କରିବା ଦ୍ୱାରା ଆମ ରକ୍ତରେ ଇମ୍ପ୍ୟୁରିଟି ବଢ଼ିଯାଇଥାଏ ଏବଂ ଆମ ଚେହେରାରେ ବ୍ରଣ ଦେଖିବାକୁ ଲାଗେ। ଏମିତିରେ ଆପଣ ତୁଳସୀ ପତ୍ର ନିଅନ୍ତୁ କିମ୍ବା ତୁଳସୀ ପାଉଡର ନିଅନ୍ତୁ। ତା ସହିତ କମଳା ଏବଂ ଲେମ୍ବୁ ଚୋପାର ପାଉଡର ନିଅନ୍ତୁ ଏବଂ ଗୋଲାପ ଜଳ ସାହାଯ୍ୟରେ ପେଷ୍ଟ ବନାନ୍ତୁ। ଏହି ପେଷ୍ଟକୁ ପ୍ରତିଦିନ ଚେହେରାରେ 5 ମିନିଟ୍ ପର୍ଯ୍ୟନ୍ତ ଲଗାନ୍ତୁ। ଯଦି ଏହାକୁ ଲଗାତାର ଗୋଟେ ସପ୍ତାହ ପର୍ଯ୍ୟନ୍ତ କରିବେ, ତେବେ ଆପଣଙ୍କ ଚେହେରାରୁ ବ୍ରଣ ଗାୟବ ହେଇଯିବ। ଯଦି ଆପଣଙ୍କର କେଶ ଝଡୁଛି କିମ୍ବା କମ୍ ବୟସରେ କେଶ ପାଚିବାକୁ ଲାଗୁଛି, ତାହେଲେ ଆପଣ ତୁଳସୀର ପାଉଡର ଏବଂ ଅଁଳା ପାଉଡରକୁ ସମାନ ମାତ୍ରାରେ ନେଇ ପାଣି ସାହାଯ୍ୟରେ ଏକ ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟକୁ କେଶରେ ଲଗାନ୍ତୁ ଏବଂ 15 ମିନିଟ୍ ପରେ ଧୋଇ ନିଅନ୍ତୁ। ଏହି ଉପାୟ ସପ୍ତାହରେ ଦୁଇଥର ଏବଂ 2 ମାସ ପର୍ଯ୍ୟନ୍ତ ଲଗାତାର କରିବା ଦ୍ୱାରା କେଶର ସମସ୍ତ ସମସ୍ୟା ଦୂର ହୋଇଥାଏ। ଫ୍ରେଣ୍ଡସ୍, ଜାଣିଲେ ତ ତୁଳସୀ ପତ୍ର ଆମ ସ୍କିନ୍ ପାଇଁ କେତେ ଲାଭଦାୟକ ଅଟେ? ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।